ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ଯୋଗ ଅଭ୍ୟାସ ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବା ସଙ୍ଗେ ସଙ୍ଗେ ଶକ୍ତିଶାଳୀ ମଧ୍ୟ ରହିଥାଏ। ଏହି ରାଜଯୋଗର ଅଭ୍ୟାସ ଦ୍ୱାରା ମନ ଶାନ୍ତ ସ୍ଥିର ରହିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ପାଇଁ ସହଯୋଗ କରିଥାଏ। ଏହି ରାଜଯୋଗ ଅତି ସହଜ, ମନ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହ ସଂଯୋଗ କରିବା ସହ ସର୍ବଗୁଣ ସର୍ବଶକ୍ତିର ପ୍ରାପ୍ତି ସହ ଅତୀନ୍ଦ୍ରିୟ ସୁଖର ଅନୁଭବକୁ ହିଁ ରାଜଯୋଗ କୁହାଯାଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସମସ୍ତେ ସୁଖାସନରେ ମେରୁଦଣ୍ଡକୁ ସିଧା କରି ବସିବା, ଆଖି ଖୋଲା ରଖି ବସିବା। ଦିଆଯାଉଥିବା ସଂକଳ୍ପକୁ ମନରେ ମନେ ପକାଇବା, ବୁଦ୍ଧିରେ ସେସବୁକୁ ଚିତ୍ର ଦ୍ୱାରା ଆଙ୍କିବା। ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ସେହି ଓମ୍ ଧ୍ୱନିକୁ ତିନି ଥର ଉଚ୍ଚାରଣ କରିବା। ଓ ଦୁଇ ଭୃଲତାର ମଧ୍ୟରେ, ଭୃକୁଟି ମଧ୍ୟରେ ବିରାଜମାନ ମୁଁ ଚୈତନ୍ୟ ଆତ୍ମା, ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ମୋର ଏହି ରାଜଯୋଗ ଅଭ୍ୟାସ। ପାଞ୍ଚ ତତ୍ତ୍ୱର ଦୁନିଆରୁ ମନ ବୁଦ୍ଧିକୁ ମୁକ୍ତ କରି ପରମ ଧାମକୁ ଧୀରେ ଧୀରେ ମନକୁ ନିବେଶ କରୁଛି। ସେହି ନିରାକାରୀ ଦୁନିଆରେ ଅପୂର୍ବ ଆନନ୍ଦ ଅନୁଭବ କରୁଛି। ଆହ କି ଶାନ୍ତି ଅନୁଭବ କରୁଛି। ସେହି ଜ୍ୟୋତିର୍ମୟ ଆଲୋକ ଦୁନିଆରେ ଅନୁଭବ କରୁଛି ପରମାତ୍ମାଙ୍କର ଉପସ୍ଥିତି। ସର୍ବଶକ୍ତିମାନ ଜ୍ୟୋତିର୍ବିନ୍ଦୁଙ୍କର ଶକ୍ତିର କିରଣରେ ମୁଁ ମାଷ୍ଟର ସର୍ବଶକ୍ତିମାନ ସ୍ମୃତିର ସ୍ୱରୂପରେ ସ୍ଥିତ ହେଉଛି। ସେହି ଶକ୍ତିକୁ କାର୍ଯ୍ୟରେ ବିନିଯୋଗ କରିବା ଓ ବହୁଗୁଣିତ କରିବା ପାଇଁ ମୁଁ
ଧୀରେ ଧୀରେ ଓହ୍ଲାଇ ଆସୁଛି ଭୃକୁଟି ସିଂହାସନକୁ। ମୋର ବୁଦ୍ଧି ବିଶାଳ ଓ ଦିବ୍ୟତାରେ ଭରପୁର ହୋଇଛି। ମୋ ମଧ୍ୟରେ ସଞ୍ଚୟ ହୋଇଥିବା ପରଖିବା ଶକ୍ତି ଆଧାରରେ ପ୍ରତ୍ୟେକ ଆତ୍ମାଙ୍କର ସଂକଳ୍ପ ଓ ମନବୁଦ୍ଧିକୁ ପରଖିବାରେ ସକ୍ଷମ ହୋଇଛି। ମୋ ସମ୍ପର୍କରେ ଆସୁଥିବା ଅନେକ ଆତ୍ମାଙ୍କର ମନୋବୃତ୍ତିକୁ ଜାଣି ସେମାନଙ୍କ ସହ ଯଥୋଚିତ ଯୁକ୍ତିଯୁକ୍ତ ବ୍ୟବହାର କରିପାରୁଛି। ଅନ୍ୟ ଆତ୍ମାମାନଙ୍କର ପ୍ରଭାବ ଓ ଆକର୍ଷଣରୁ ମୁକ୍ତ ରଖି ନିର୍ବିଘ୍ନ ଅଭିନୟ କରିପାରୁଛି। ହଂସ ଭଳି ଅବଗୁଣକୁ ତ୍ୟାଗ କରି ଗୁଣଗ୍ରାହୀ ହୋଇ ଗୁଣବାନ ହୋଇଛି। ଓମ୍ ଶାନ୍ତି।